ଆମ ସିଟ୍ରେ କିଏ ବସିଲା? ହାଉ ଡେର୍ ହି ଇଜ୍ ୟାର୍ କ'ଣ କି ଟୋପି ଗଲା କିଏ? ମୁଁ ଯିବିନି, ତମେ ଯାଅ। ଏକ୍ସକ୍ୟୁଜ୍ ମି, ପାଇବାକୁ ଯଦି ଓକେ। ଅନୁଷ୍କା, ତମେ ବଲିଉଡ଼ରେ କାଇଁ ଟ୍ରାଏ କଲୁନି? ଇଣ୍ଟରେଷ୍ଟିଂ। ମୁକେଶ ଭାଇ କାଇଁ ଆସିନାହାନ୍ତି? ଟ୍ରାଫିକ୍ ଛକରେ ଫାଇନ୍ ଦେଉଥିଲେ। ଠିକ୍ କଥା, ଟ୍ରାଫିକ୍ ଛକରେ ବିନା ହେଲମେଟରେ ମୁକେଶ ଆଜି ଫାଇନ୍ ଗଣୁଛି। ପ୍ରତ୍ୟେକ ଶନିବାର ଓ ରବିବାର ସନ୍ଧ୍ୟା 7:00।